ପାଖାପାଖି 180 ବର୍ଷ ତଳର ଏ ଘଟଣା ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ପୁଷୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ କୋଣ୍ଡାପାଲ, ଯାହାକି ଏବେ କାଲିମେଳା ବ୍ଲକ ଅଧୀନକୁ ଚାଲିଯାଇଛି। ସେହି ପୁଷୁଗୁଡ଼ା ଗ୍ରାମରେ ଜନ୍ମ ନିଅନ୍ତି ଜଣେ ଯୋଗଜନ୍ମା ପୁରୁଷ ତାମ୍ମା ଦୋରା। ଜନ୍ମସ୍ଥାନ କୋଣ୍ଡାପାଲ, ହେଲେ କର୍ମଭୂମି ଥିଲା ପଡ଼ିଆ। ଏଇଠୁ ହିଁ ସଂଗ୍ରାମ ଆରମ୍ଭ ହୋଇଥିଲା। ଯେତେବେଳେ ତାମାଦୋରା ବ୍ରିଟିଶ ମାନଙ୍କୁ ଅତ୍ୟଧିକ କର ପାଇଁ ଡିମାଣ୍ଡ କରୁଥିଲେ, ସେତେବେଳେ ତାମାଦୋରା ମନା କଲେ। ମନା କଲା ପରେ ସେ ଯାଇକି ଆସି ଆମ ପଟିଦୋରା ପାଖରେ ରହିଲେ, ଏବଂ ଆମର ପଡ଼ିଆଠାରୁ 6 କିଲୋମିଟର କୁର୍ତ୍ତି ପାଖରେ ସେ ତାଙ୍କୁ ଆସିଲା ବେଳକୁ ତାଙ୍କୁ ପୋଲିସ ମାନଙ୍କୁ 4 ଜଣଙ୍କୁ ମାରିଦେଇଥିଲେ। ତାମାଦୋରା, ଯାହାଙ୍କୁ ପିଲାବେଳୁ ଆଖପାଖ ଲୋକ ଭୀମା ନାମରେ ଡାକୁଥିଲେ। ତାମାଦୋରା ଥିଲେ ଜୟପୁର ରାଜାଙ୍କର ମୁଠାଦାର। ସେ ସମୟରେ ପ୍ରଜାମାନଙ୍କଠାରୁ କର ଆଦାୟ କରି ଜୟପୁର ରାଜାଙ୍କ ପାଖରେ ପହଞ୍ଚାଉଥିଲେ। ପରେ ଜୟପୁର ରାଜାଙ୍କୁ ବ୍ରିଟିଶ ତାଙ୍କ ଅଧୀନକୁ ନେଇଯାଆନ୍ତି ଓ ପ୍ରଜାମାନେ ଦେଉଥିବା କର ସବୁକୁ ନିଜେ ଗ୍ରହଣ କରନ୍ତି। ତାମାଦୋରାଙ୍କ ମନରେ ଏଇଠାରୁ ହିଁ ଆରମ୍ଭ ହୁଏ ବିଦ୍ରୋହ। କୁହନ୍ତି, ଆମ ଇଲାକାର ଆମେ ମାଲିକ, ଜଙ୍ଗଲ ଦ୍ରବ୍ୟ ସବୁ ଆମର, ଆମେ କ'ଣ ପାଇଁ ବ୍ରିଟିଶକୁ ଏଥିପାଇଁ କର ଦେବୁ? ଅନ୍ତତଃ ମୁଁ ଥିବା ଯାଏ ଏହା ହୋଇପାରିବନି। ହେଲେ କେମିତି? ରାଜା ତ ଚାହୁଁଛନ୍ତି ବ୍ରିଟିଶ କର ନେଉ, ତାହେଲେ ନା, ଅସମ୍ଭବ। ମୁଁ ହିଁ ହେବି ଏ 36 ଖଣ୍ଡ ଇଲାକାର ରାଜା। ଏମିତି ଏକ ସଂକଳ୍ପ ନେଇ ନିଜକୁ ରାଜା ଘୋଷଣା କରନ୍ତି ତାମାଦୋରା। ତାମାଦୋରା ସେ ନିଜକୁ ନିଜେ ଏଇ ମୋଟୁ ପଡ଼ିଆ ଅଞ୍ଚଳର ରଜା ବୋଲି ଘୋଷଣା କରିଦେଲେ। ସେ ରଜା ବୋଲି ଘୋଷଣା କରିବା ପରେ ଇଂରେଜମାନେ ଉତ୍କ୍ଷିପ୍ତ ହୋଇପଡ଼ିଲେ, ଏବଂ ତତ୍କାଳୀନ ପୋଲିସ ଅଧିକାରୀ, ଫରେଷ୍ଟର ଗାର୍ଡ଼ ଏବଂ ସରକାରୀ କର୍ମଚାରୀମାନଙ୍କୁ ଲଗାଇ ତାଙ୍କ ମୁଠାଦାର ଅଞ୍ଚଳରେ ଜୋର ଜବରଦସ୍ତି ଖଞ୍ଜଣା ଆଦାୟ କଲେ। ଏବଂ କେବଳ ଖଞ୍ଜଣା ଆଦାୟ ନୁହଁ, ଝିଅ ବୋହୂମାନଙ୍କ ଉପରେ ପାପ ଦୃଷ୍ଟିର ନଜର ବି ସେମାନେ ପକାଇଲେ। ଏହାକୁ ଦୃଢ଼ ବିରୋଧ କରି ଏହି ପଡ଼ିଆ ମାଟିରେ ସର୍ବପ୍ରଥମେ ତାମାଦୋରାଙ୍କର ବିଦ୍ରୋହ ଆରମ୍ଭ ହୋଇଥିଲା। ଏଠାକାର ଯେଉଁ ବାଜି ବଂଶ କି ଯେଉଁ କୋଟାମ ବଂଶ କି ବାଲାୟା ବଂଶ, ଏମିତି ଯେଉଁମାନେ ଅଛନ୍ତି, ଏଇମାନେ ହିଁ ତାଙ୍କର ସହଯୋଗୀ ଥିଲେ। ତାମାଦୋରା ଜୟପୁର ରାଜାଙ୍କର ପ୍ରଜାମାନଙ୍କଠାରୁ କର ସଂଗ୍ରହ କରି ପୈଠ କରୁନାହାନ୍ତି, ଏକଥା ବ୍ରିଟିଶଙ୍କ କାନରେ ପଡ଼େ। ଜୟପୁର ରାଣୀଙ୍କ ଦୂତ ମାଧ୍ୟମରେ ରାଜବାଟିକୁ ଡକାଯାଏ ତାମାଦୋରାଙ୍କୁ। ହେଲେ ତାମାଦୋରା ରାଜବାଟିକୁ ଯିବାକୁ ମନା କରିଦିଅନ୍ତି। କୁହନ୍ତି, ଯିଏ ଇଂରେଜଙ୍କ ଅଧୀନରେ, ମୁଁ ତାଙ୍କୁ ରାଣୀ ବୋଲି ସମ୍ବୋଧନ କରିପାରିବି ନାହିଁ। ଏଇଠୁ ଆରମ୍ଭ ହୁଏ ବ୍ରିଟିଶର ବର୍ବର କାଣ୍ଡ। ଯାହାକୁ ପାରନ୍ତି ତାକୁ ମାଡ଼ ମାରି ରକ୍ତାକ୍ତ କରନ୍ତି, ଯାହା ପାରନ୍ତି ଉଠାଇ ନିଅନ୍ତି। ଏମିତିକି କୋୟା ସମ୍ପ୍ରଦାୟର ଝିଅ ବୋହୂଙ୍କ ଉପରେ ମଧ୍ୟ ଖରାପ ନଜର ପକାନ୍ତି। ଖବର ପହଞ୍ଚେ ତାମାଦୋରାଙ୍କ ପାଖରେ। ପ୍ରତିଶୋଧ ପରାୟଣ ହୋଇଉଠନ୍ତି ତାମାଦୋରା ଏବଂ ସହଯୋଗୀମାନଙ୍କ ସହିତ ମିଶି 2 ଜଣ ସିପାହୀଙ୍କୁ ମାରିଦିଅନ୍ତି। ପରେ ପରେ ଜଣେ ଇନ୍ସପେକ୍ଟରଙ୍କ ସହ ଆଉ 2 ଜଣ କନଷ୍ଟେବଲଙ୍କୁ ମଧ୍ୟ ମାରନ୍ତି। କଥା କ୍ଷିପ୍ରଗତିରେ ପହଞ୍ଚିଯାଏ ବ୍ରିଟିଶଙ୍କ ନିକଟରେ। ହାଇଦ୍ରାବାଦର ଅଫିସର କ୍ଲୋନେଡ୍ ମ୍ୟାକୁ ତାଙ୍କର 100 ସିପାହୀଙ୍କୁ ଧରି ପଡ଼ିଆ ଅଞ୍ଚଳରେ ପଶି ମାର୍ଚ୍ଚ କରନ୍ତି। ଏଇଠୁ ତାମାଦୋରା ରମ୍ଫା ଜଙ୍ଗଲ ଭିତରକୁ ଚାଲିଯାଆନ୍ତି। ଇତିହାସ ପୃଷ୍ଠାରେ ନାହିଁ, ହେଲେ ମାଟିରେ ଅଛି। ସ୍ୱାକ୍ଷରିତ ହୋଇନି, କିନ୍ତୁ ପ୍ରମାଣ ଅଛି। ଇଏ ମାଲକାନଗିରି ମାଟିର କଥା, 1870 କଥା। ସିଏ ବ୍ରିଟିଶଙ୍କ ଗୋଲାମ ହେବାକୁ ପସନ୍ଦ କରିନଥିଲେ, ନିଜକୁ 36 ଖଣ୍ଡ ମୌଜାର ରାଜା ବୋଲି ଘୋଷଣା କରିଥିଲେ। ବ୍ରିଟିଶକୁ କର ଦେବାକୁ ସଫା ସଫା ମନା କରିଦେଇଥିଲେ। ଶେଷରେ ବ୍ରିଟିଶ ହାତରେ ଶହୀଦ ହୋଇଥିଲେ ମାଲକାନଗିରି ପଡ଼ିଆ ବ୍ଲକର ସେହି ଚର୍ଚ୍ଚିତ ନାଁ, ଯାହା ଏବେ ଧୀରେ ଧୀରେ ଲୋକଲୋଚନକୁ ଆସୁଛି। ଏ ମାଟିର ଗର୍ବ ବୀର ଶହୀଦ ତାମାଦୋରା।